ଜାନ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ବାତ୍ୟାରେ କ୍ଷତି ହୋଇଛି 616,19,00,000 ସମ୍ପତ୍ତି। 14 ଜିଲ୍ଲାର 131 ବ୍ଲକ ଓ 11,637 ଗାଁ ପ୍ରଭାବିତ। କୃଷି, ଶକ୍ତି, ପଞ୍ଚାୟତରାଜ, ପାନୀୟ ଜଳ, ସ୍କୁଲ ଓ ଗଣଶିକ୍ଷା ବିଭାଗରେ କ୍ଷତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ କିମ୍ବା ଦୁଇ ଦିନରେ ମିଳିବ କ୍ଷତିପୂରଣ। ବାତ୍ୟା ଦାନା କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ବାତ୍ୟା ପ୍ରଭାବରେ 616,19,030,000 ଟଙ୍କାର କ୍ଷତି ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି 14 ଜିଲ୍ଲାର 166 ବ୍ଲକ ଭିତରୁ 131 ବ୍ଲକରେ 11,637 ଗାଁ ଓ 41,04,000 ଲୋକ ପ୍ରଭାବିତ ହୋଇଛନ୍ତି। 3,62,935 ହେକ୍ଟର ଜମି ପ୍ରଭାବିତ ହୋଇଛି। ତା ଭିତରୁ 1,72,356 ହେକ୍ଟର ଜମିରେ ଫସଲ ପ୍ରଭାବିତ ହୋଇଛି। ଫସଲ କ୍ଷୟକ୍ଷତିର ମୂଲ୍ୟ 82,92,82,000 ଟଙ୍କା ବୋଲି ଆକଳନ କରାଯାଇଛି। ଫସଲ କ୍ଷୟକ୍ଷତି 33% ଅଧିକ ହୋଇଥିଲେ ତାହା ଇନପୁଟ ସବସିଡି ପରିସରକୁ ଆସିବ। ବାତ୍ୟାରେ 16,417 ଘର ଆଂଶିକ ବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି, ଯାହାର ମୂଲ୍ୟ 21,32,00,000 ଟଙ୍କା। ଏବଂ ମୋଟାମୋଟି ଓଡ଼ିଶାର 41.04 ଲକ୍ଷ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ ହୋଇଥିଲେ। 3,62,935.37 ହେକ୍ଟର ଜମି ପ୍ରଭାବିତ ହୋଇଥିଲା। ଏଥିରେ ନମ୍ବର ଅଫ୍ ହାଉସେସ୍ ଯେଉଁଟା କ୍ଷତିଗ୍ରସ୍ତ ହେଲା ସେଇଟା ହେଉଛି 16,417 ଘର ଆଂଶିକ ହେଉ କି ସମ୍ପୂର୍ଣ୍ଣ ହେଉ ପ୍ରଭାବିତ ହେଲା। ଏହାର ମୂଲ୍ୟାଙ୍କନ ହେଉଛି 21,32,00,000 ଟଙ୍କା। କୃଷି, ଶକ୍ତି, ପଞ୍ଚାୟତିରାଜ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପାନୀୟ ଜଳ ବିଭାଗରେ ମୋଟ 512,26,00,000 ଟଙ୍କାର କ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ଭିତରେ ଜିଲ୍ଲାଗୁଡ଼ିକୁ କ୍ଷତିପୂରଣ ରାଶି ପଠାଯିବ। ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ରାଶି ତୁରନ୍ତ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଲୋକଙ୍କର ସମ୍ପତ୍ତିର କ୍ଷତି ହେଲା, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣ ରାଶି ଦିନେ ଦୁଇ ଦିନ ଭିତରେ ଆମେ ଜିଲ୍ଲାପାଳମାନଙ୍କୁ ପ୍ରଦାନ କରିଦେବୁ। ତାପରେ ଯେଉଁ ବିଭାଗର କ୍ଷୟକ୍ଷତିର ରିପୋର୍ଟ ଆସିଛି, ବିଭାଗମାନଙ୍କୁ ମଧ୍ୟ କ୍ଷୟକ୍ଷତିର ଯାହା କ୍ଷତିପୂରଣ ରାଶି ସେଇଟା ମଧ୍ୟ ସେମାନଙ୍କ ପାଖକୁ ପଠାଇଦେବୁ। ଏବଂ ଯେଉଁ ଆନୁଷାଙ୍ଗିକ ଖର୍ଚ୍ଚ ହୋଇଥିଲା ସେଇଟା ଆମେ କହିଥିଲୁ ଜିଲ୍ଲାର ପାଣ୍ଠିରୁ ଖର୍ଚ୍ଚ କରିଥିବା ପାଇଁ ଯେଉଁ ଖର୍ଚ୍ଚର ରିପୋର୍ଟ ଆସିଛି ସେ ପଇସା ମଧ୍ୟ ଦିନେ ଦୁଇ ଦିନ ଭିତରେ ଆମେ ରିଇମ୍ବର୍ସ କରିଦେବୁ, ସବୁ ଜିଲ୍ଲାର ଖର୍ଚ୍ଚ ରିଇମ୍ବର୍ସ କରିଦେବୁ। ସେହିପରି ବାତ୍ୟା ସମୟରେ ରିଲିଫ, ଖାଇବା, ମେଡିକାଲ ସେବା ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ରାଜ୍ୟ ସରକାର 23,73,00,000 ଟଙ୍କା ଖର୍ଚ୍ଚ କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର କରିଥିଲେ ବଡ଼ ପ୍ରସ୍ତୁତି। ମିଶନ ଜିରୋ କାଜୁଆଲିଟି ଥିଲା ପ୍ରାଥମିକତା, ଯାହା ପୂରଣ ବି ହେଲା। ଏବେ କ୍ଷତିପୂରଣ ଅପେକ୍ଷାରେ ଚାଷୀ ଓ କ୍ଷତିଗ୍ରସ୍ତ ଲୋକେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।